ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ୍ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି, କିଛି ସେଥିରେ ବୁଝିବାର ଅସୁବିଧା ନାହିଁ। ଯେଉଁମାନେ ଏସବୁ ଦୁର୍ନୀତି କରିଛନ୍ତି, ଚିଟ୍ ଫଣ୍ଡ ଖଣି, ଏମାନଙ୍କୁ ଧରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ ବୋଧେ ଆଲୋଚନା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜେପି ନଡ୍ଡା ସ୍ୱାସ୍ଥ୍ୟ, ଏବେ ଆୟୁଷ୍ମାନ ଭାରତ ଲାଗୁ ହେବ ଏଠି, ଆଗ ସରକାର ବିରୋଧ କରୁଥିଲେ। ଦେଖନ୍ତୁ ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ୍ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି। ଓଡ଼ିଶାରେ ବି ଏଇଟା କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମାନି ନଥିଲେ। ତେଣୁ ତାକୁ କରିବାର କିଛି ନୀତିଗତ ଅସୁବିଧା ନାହିଁ, କିଛି ସେଥିରେ ବୁଝିବାର ଅସୁବିଧା ନାହିଁ। ଯେଉଁମାନେ ଏସବୁ ଦୁର୍ନୀତି କରିଛନ୍ତି, ଚିଟ୍ ଫଣ୍ଡ ଖଣି, ଏମାନଙ୍କୁ ଧରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ ବୋଧେ ଆଲୋଚନା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜେପି ନଡ୍ଡା ସ୍ୱାସ୍ଥ୍ୟ, ଏବେ ଆୟୁଷ୍ମାନ ଭାରତ ଲାଗୁ ହେବ ଏଠି, ଆଗ ସରକାର ବିରୋଧ କରୁଥିଲେ। ଦେଖନ୍ତୁ ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ୍ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି। ଓଡ଼ିଶାରେ ବି ଏଇଟା କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମାନି ନଥିଲେ। ତେଣୁ ତାକୁ କରିବାର କିଛି ନୀତିଗତ ଅସୁବିଧା ନାହିଁ।